ନମସ୍କାର। ଭାରତୀୟ ଭାଷା ଅଭିଯାନର ଜାତୀୟ ଓଡ଼ିଆ କବି ସମ୍ମିଳନୀରେ ଆଜି ଆମେ ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଗ୍ରାମ କୁଶପୁରରେ ପହଞ୍ଚିଛୁ। ଏ ଅଞ୍ଚଳର ପ୍ରତିଷ୍ଠିତ ଓଡ଼ିଆ କବି ଶ୍ରୀଯୁକ୍ତ ନିରଞ୍ଜନ ଜେନା ଆମମାନଙ୍କ ଗହଣରେ ଅଛନ୍ତି। ଆମେ ନିରଞ୍ଜନ ଜେନାଙ୍କର ଆଜି ତାଙ୍କର କବିତା ଶୁଣିବା। ଏ ଅଞ୍ଚଳ ବିଷୟରେ ମଧ୍ୟ ଡକ୍ଟର ପ୍ରସନ୍ନ ପାଟଶାଣୀ, ଆମର ଜଣେ ବରିଷ୍ଠ ଓଡ଼ିଶାର ନେତୃତ୍ୱ, ଆଉ ତା ସହିତ ଆମର ଅଛନ୍ତି ଡାକ୍ତର ଦେବେନ୍ଦ୍ର ମାନସିଂ, ସେ ମଧ୍ୟ ଆମମାନଙ୍କ ଭିତରେ। ଆମେ ଆଜି ଗୌରବାନ୍ୱିତ, ଏଭଳି ଲେଖକ କବିମାନଙ୍କୁ ଆମେ ପାଇଛୁ। ଭାରତୀୟ ଭାଷା ଅଭିଯାନ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ମିଳୁ, ଏନେଇ ଦେଶବ୍ୟାପୀ କାର୍ଯ୍ୟ କରୁଛି। ଆଜି ଓଡ଼ିଶାର ନେତୃତ୍ୱମାନେ ଏ ନେଇକି ମଧ୍ୟ ଆସିଛନ୍ତି ଯେ ଜନତାଙ୍କୁ ନ୍ୟାୟ ଜନତାଙ୍କ ଭାଷାରେ ବା ଓଡ଼ିଶାର ଉଚ୍ଚ ନ୍ୟାୟାଳୟର ଭାଷା ଓଡ଼ିଆ ହେଉ ବା ଓଡ଼ିଆ ଭାଷାର ଉତ୍ତରୋତ୍ତର ଉନ୍ନତି ହେଉ, ସମ୍ମାନ ହେଉ। ଯେଉଁ ଭାଷା ଏକ ଆଜି ସମ୍ବିଧାନ ସ୍ୱୀକୃତ ଭାଷା ମଧ୍ୟ ଏବଂ ଏହି ଭାଷାକୁ, ଏହି ଭାଷାର ଇତିହାସ ଦୀର୍ଘ 2500 ବର୍ଷରୁ ଉର୍ଦ୍ଧ୍ୱ ଥିବାରୁ ତାକୁ ଗୋଟେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ମଧ୍ୟ ମିଳିଛି। ଆଜି ଆମମାନଙ୍କ ଗହଣରେ ଡକ୍ଟର ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟ ଅଛନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଶ୍ରୀଯୁକ୍ତ ଜେନାଙ୍କର ପରିଚୟ ପ୍ରଦାନ କରିବେ। ଧନ୍ୟବାଦ ବନ୍ଧୁ ପ୍ରଶାନ୍ତ ବର୍ମା। ତମ ଗାଁକୁ ତୁମେ ଆମକୁ ଡାକି ଆଣିଲ। ବୋଧେ ତମ ଗାଁ ହିଁ ତୀର୍ଥଭୂମି ଓଡ଼ିଆ ସାହିତ୍ୟର। କ୍ୱଚିତ ଗାଁ ଅଛି ଯେଉଁଠି ଏତେ କବି, ଏତେ କଳାକାର, ଆର୍ଟିଷ୍ଟ ଜନ୍ମ ହେଇଛନ୍ତି। ମୋ ସାଥିରେ ଆସିଛନ୍ତି ମୋର ବନ୍ଧୁ, ବାଲ୍ୟବନ୍ଧୁ, ଓଡ଼ିଶାର ଜଣେ ଖ୍ୟାତନାମା ନାଟ୍ୟକାର, ଔପନ୍ୟାସିକ ଏବଂ ଗାଳ୍ପିକ, ପ୍ରସିଦ୍ଧ ଗବେଷକ, ଶ୍ରୀଯୁକ୍ତ ପୂର୍ବତନ ମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ମାନସିଂ। ମୁଁ ଖାଲି ଚୁମ୍ବକରେ କହେ, ତାହା ହେଲା ଏ ଗାଁ ଧନ୍ୟ, ନିରଞ୍ଜନ ଜେନା ଭଳି ଜଣେ ବଡ଼ କବିକୁ ଜନ୍ମ ଦେଇଛି। ତୁମେ ପ୍ରଶାନ୍ତ ବର୍ମା ଜାଣିଛ, ତମର ବାପାଙ୍କର ବାପା, ଅର୍ଥାତ ତୁମର ଜେଜେବାପା ପଲ୍ଲୀକବି ନନ୍ଦକିଶୋର ବଳଙ୍କର କବିତା ସେ ଡାକନ୍ତି, ଇଏ ଲେଖନ୍ତି ଏବଂ ତାଙ୍କ ଜୀବନୀ ଗ୍ରନ୍ଥରେ 22 ପୃଷ୍ଠା ଲେଖିଛନ୍ତି। ମୁଁ ଦେଖି ଅଭିଭୂତ ହୋଇପଡ଼ିଲି। ତା ସହିତ ଏ ଆଖପାଖ ଗାଁରେ ବହୁତ ବଡ଼ ବଡ଼ ମାନେ ସାହିତ୍ୟିକ, କଳାକାର, କବି ଆଉ ଇଏ ଯେଉଁମାନେ ସ୍ଥପତି ସ୍ଥପତି ସବୁ ଏଠି ବିରାଟ ଅଛି। ଆପଣଙ୍କର ପାଖରେ ଯେଉଁ ରମଣୀୟ ପାହାଡ଼ଟି, ସେଇଥିରୁ ଆପଣ ଜାଣିପାରିବେ ୟାର କୀର୍ତ୍ତି। ସ୍ଥପତି ଏଇ ଅର୍ଥରେ କହିଲି, ମାଟି ମାଆକୁ ଦାନ ଆମ ଓଡ଼ିଶାର ଗର୍ବ। ରତ୍ନଗିରି, ତା ପାଖରେ ଲଳିତଗିରି, ଏ ସବୁଗୁଡ଼ାକ ମୁଁ ଦେଖିଛି ଏବଂ ଆଜିର ଏଠି ଯେଉଁ ଆସିଛି, ଏଠି ଗୋଟେ କବିମାନଙ୍କ ପାଇଁ ଏ ଜାଗା ଏଇଥିପାଇଁ ଶ୍ରେଷ୍ଠ, ୟାର ପରିବେଶ ଯେ କେହି ଲୋକଙ୍କୁ କବି କରିଦେବ। ଏବଂ ଆମର ଯିଏ କବି ବର୍ତ୍ତମାନ ବସିଛନ୍ତି ମୋ ପାଖରେ, ନିରଞ୍ଜନ ଜେନା, ଓଡ଼ିଶାର ଗର୍ବ ଗୌରବ, ସେ ମୋର ପାଞ୍ଚ ଖଣ୍ଡ ଗ୍ରନ୍ଥ ବଙ୍ଗାଳୀରେ, ବଙ୍ଗଳା ସାହିତ୍ୟରେ ଅନୁବାଦ କରିଛନ୍ତି ଏବଂ ସେଥିପାଇଁ ତାଙ୍କର ଖ୍ୟାତି ସେଠି, ଏଠି ଆହୁରି ତାଙ୍କର ଖ୍ୟାତି ବଢ଼ିଯାଇଛି ବର୍ତ୍ତମାନ ତାଙ୍କର କବିତା ପାଇଁ। ତାଙ୍କର ଫିଲ୍ମରେ, ସିରିଏଲରେ ଯେଉଁ ଗୀତ ସେ ଲେଖୁଛନ୍ତି, ଯେଉଁ ଗୀତ ସେ ପାଠ କରୁଛନ୍ତି, ଗୀତିକାର, ତାକୁ ବି ଆପଣ ଦେଖିଲେ ବିମୋହିତ ହେଇପଡ଼ିବେ। କିନ୍ତୁ ଏଭଳି ପ୍ରତିଭାମାନେ ଗାଁ ଗହଳିରେ ରହିଛନ୍ତି। ଏମାନେ ତାଙ୍କର କୌଣସି ପ୍ରଚାର ଚାହାନ୍ତି ନାହିଁ, ପ୍ରସାରଣ ଚାହାନ୍ତି ନାହିଁ, ନିଜେ ବି କହନ୍ତି ନାହିଁ ଯେ ଆମେ କବି, ଆମେ ଲେଖିଛୁ। କିନ୍ତୁ ଜଗତ କହେ, ଯେତେ ଯାହା ଆପଣ କରନ୍ତୁ, କେବଳ ରହିବ ଏଇ ଚକ୍ଷରେ ପରମ ବ୍ୟମାନ। ଏଇଥିପାଇଁ ରହିବ ଈଶ୍ୱର ବସତି ସ୍ଥାପନ କରନ୍ତି କବିତାର ଅକ୍ଷର ଭିତରେ, ଯାହା କ୍ଷୟ ନାହିଁ। ସେଇ ଅକ୍ଷରର ଜଣେ ଗୁଣାଗାର, ଜଣେ ଅନୁବାଦକ, ଜଣେ ଗୀତିକାର, ଜଣେ ସାହିତ୍ୟିକ ନିରଞ୍ଜନ ଜେନା ଏକ ଅନନ୍ୟ ପ୍ରତିଭା, ଯିଏ ଓଡ଼ିଶା ବାହାରେ ଏତେ ନାମ କରିଥିଲେ। କେବଳ ମୋତେ ନୁହେଁ, ମୋର ବନ୍ଧୁ ଡକ୍ଟର ଦେବେନ୍ଦ୍ର ମାନସିଂଙ୍କର ଗଳ୍ପକୁ ମଧ୍ୟ ସେ ବଙ୍ଗଳା ସାହିତ୍ୟରେ ଅନୁବାଦ କରାଇଥିଲେ। ମୋର ବନ୍ଧୁ କବି ସଦାଶିବ ଦାସଙ୍କ କବିତା, ତାକୁ ମଧ୍ୟ ଅନୁବାଦ କରିଥିଲେ। ଏମିତି ବହୁ କବିଙ୍କୁ ଓଡ଼ିଶା ବାହାରେ ପରିଚୟ କରିବାର ସୁଯୋଗ ଦେଇଥିବା ଏକ ବରେଣ୍ୟ ସନ୍ତାନ ଏ ମାଟିର। ତେଣୁ ଆଜିର ଏହି ଅବକାଶରେ ମୁଁ ଗର୍ବ କରେ ଯେ ଈଶ୍ୱର ଜଗନ୍ନାଥ ତାଙ୍କୁ ଆହୁରି ଆଗକୁ ନେବେ। ଓଡ଼ିଆ ସାହିତ୍ୟକୁ ବିଶ୍ୱବନ୍ଦିତ କରିବାରେ ତାର ଅନନ୍ୟ ମହାନ ଭୂମିକା ତାକୁ ନୂତନ ଏକ ସାହିତ୍ୟର ଏକ ନୂତନ ଜଗତକୁ ନେଇଯାଇଛି। ବର୍ତ୍ତମାନ ଏତେ ପ୍ରସିଦ୍ଧ ହେଇଛନ୍ତି କବିତା ଗାଇବାରେ। ତେଣୁ ଆମମାନଙ୍କୁ ମଧ୍ୟ ସେ ଆଜି ଆହ୍ଲାଦିତ କରିବେ ତାର କବିତା ଗା। ନମସ୍କାର। ମୋର କବିତାର ଶିରୋନାମା "ମୋତେ ଆକାଶ କରିଦିଅ"। ପଞ୍ଜୁରୀରେ ରଖି ମୋତେ ବୁଲି ଶିଖେଇଲ, ସବୁଜ ବନ ଦେଖେଇ ସ୍ୱପ୍ନ ଦେଲ। ଚାରିଦିଗେ ବସନ୍ତର ଜୁଆର, ବୃକ୍ଷର ଲତାରେ ଫୁଲ ମହୋତ୍ସବ, ମୁଁ ମୋହାଚ୍ଛନ୍ନ। ତମେ ତ କହିଥିଲ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି। କିଛି ବି ଦେଲନି। ମୁଁ ଅବଙ୍ଗା କଣ୍ଢେଇ ପରି ପଡ଼ି ରହିଛି ସ୍ୱପ୍ନ ବାଲୁଚରେ। ମୋ ଆଖିରେ ଅଶାନ୍ତ ସମୁଦ୍ର, ନିଶ୍ୱାସରେ ଲୁ ସ୍ୱପ୍ନ ବାଲୁଚର। ଏମନ୍ତ ଜୀବନ ନେଇ କେମନ୍ତେ ବଞ୍ଚିବି ଯେ? ତମେ ହିଁ କହିଥିଲ, ମୁଁ କାୟାରୁ ଛାୟା, ଛାୟାରୁ ଶୂନ୍ୟ ଏବଂ ଶୂନ୍ୟରୁ ଆକାଶ ହୋଇପାରେ। ସୃଷ୍ଟି ଓ ବିଲୟରେ ମୁଁ ଥାଏ, ପୁନଶ୍ଚ ନଥାଏ। କେଉଁଠି ଅଛ ଯେ? ଯେଉଁଠି ଥାଅ, ମୋତେ ଫେରେଇ ଦିଅ ମୋ ପାହାଡ଼ ପର୍ବତ ଘେରା ବନଭୂମି। ସେ ହିଁ ମୋର ସ୍ୱର୍ଗ। ମୋ ଭିତରେ ଆତ୍ମହନନ ହନନର ପ୍ରଥମ ପାର୍ବଣ। ମୁଁ ବେଶ ଥିଲି ବଣ ମୂଲକରେ, କାହିଁକି ମିଛ ସତ ପ୍ରଲୋଭନ ଦେଲ? ମୁଁ ମରୁଛି ପଳ ଅନୁପଳ, ବଞ୍ଚୁଛି କ୍ଷଣ ଅନୁକ୍ଷଣ। ମୋତେ କେଉଁଠି ଠାଇଁ ଦେବ ଯେ? ମୋର ପ୍ରୟୋଜନ ନାହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ଅଥବା ନିର୍ବାଣ। ପାର ଯଦି ଖୋଲିଦିଅ ମୋତେ ସୁନା ପୁଞ୍ଜୁରୀରୁ, ମୁଁ ଶୂନ୍ୟରେ ଲୋଟଣି ଖେଳିବି। ପାର ତ ମୋତେ ଆକାଶ କରିଦିଅ ଥରୁଟିଏ, ମୁଁ ଶୂନ୍ୟତାକୁ ଆପଣେଇ ନେବି। ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଆଉ ସେ ଗୀତି କବିତା ଗୋଟେ ଗାଇଦେଲ। ଗୀତି କବିତା ସୁର ମୋର ହବନି। ନାଇଁ। ଗୀତି କବିତା ଏମିତି ମାନେ ଇଏ କରିଦେବି। ଆବୃତ୍ତି ଧନ୍ୟବାଦ କରିବା ପାଇଁ ଦେବେନ୍ଦ୍ର ମାନ। ଆବୃତ୍ତି କରିବା, ହଁ, ଧନ୍ୟବାଦ। ଗୀତି କବିତା ଆବୃତ୍ତି ଭଲ ହବ। ଭଲ ଭାବରେ ନା। କୁସୁପୁର ମାଟି ଓଡ଼ିଶାର ଗର୍ବ ଓ ଗୌରବ। ଏଇ ମାଟିରେ ବହୁ ସାହିତ୍ୟିକ, ପ୍ରାବନ୍ଧିକ, ଶିଳ୍ପୀ ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇ ମାଟିରେ ଆଜି ଆମେ ସାକ୍ଷାତ କଲୁ କବି ନିରଞ୍ଜନ ଜେନା, ଯିଏକି ବଙ୍ଗଳା ବହୁତ ଦିନ ଧରି କଲିକତାରେ ରହି ଓଡ଼ିଆ ସାହିତ୍ୟିକମାନଙ୍କୁ ବଙ୍ଗଳାରେ ଅନୁବାଦ କରୁଥିଲେ କବିତା, ଗଳ୍ପ। ମୋର ମଧ୍ୟ ଅନୁବାଦ କରିଛନ୍ତି ଗଳ୍ପ ଏବଂ ପ୍ରସନ୍ନ ପାଟ୍ଟଶାଣୀ, ଅନ୍ୟ ବନ୍ଧୁମାନଙ୍କର ମଧ୍ୟ ଗଳ୍ପ କରିଛନ୍ତି। ଏ ମାଟିର ଅନ୍ୟତମ ସନ୍ତାନ ଏବଂ ସେ ଅନେକ କବିତା ନିଜେ ଲେଖିଛନ୍ତି। ଏବେ ସେ ଲିରିକ୍ସ ଲେଖୁଛନ୍ତି ଚଳଚ୍ଚିତ୍ର ଏବଂ ଆଲବମ୍ ପାଇଁ। ସେଥିପାଇଁ ଆଜି ଆମେ ତାଙ୍କୁ ଯେଉଁ ସାକ୍ଷାତକାର ଦେଲେ, ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେ ଆଗାମୀ ପୁଣି ପିଢ଼ି ପାଇଁ ସେ କବିତା, ତାଙ୍କର ଯାହା ସାହିତ୍ୟ କୃତି ରଚନା କରି ଚାଲନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏତିକି କାମନା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଭାରତୀୟ ଭାଷା ଅଭିଯାନ ଏଇଭଳି ଗ୍ରାମାଞ୍ଚଳରେ ମଧ୍ୟ ଆଜି ଛୋଟ ଛୋଟ ସ୍ଥାନରେ ମଧ୍ୟ ଆମେ ପହଞ୍ଚୁଛୁ ଏହି ସାହିତ୍ୟକୁ ବଢ଼ାଇବା ପାଇଁ ବା ଆମମାନଙ୍କର ଯେମିତି ଓଡ଼ିଶାର ସବୁ ନେତୃତ୍ୱ ଏମାନେ, ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ହୁଅନ୍ତୁ, ଦେବେନ୍ଦ୍ର ମାନସିଂହ ହୁଅନ୍ତୁ, ଆଜି ଏମାନେ ଆମର ଗର୍ବ। ଦୀର୍ଘ 4-5 ଦଶନ୍ଧି ଧରିକି ଏମାନେ ଯେଉଁ ତାଙ୍କ ଲେଖନୀରେ ଲିଖିତ କବିତା ହଉ, ଗଳ୍ପ ହଉ, ବିଭିନ୍ନ ଉପନ୍ୟାସ ହଉ, ଏମାନେ ଆମ ପାଇଁ ନିଶ୍ଚିତ ପ୍ରେରଣାର ସ୍ରୋତ ହେବେ। ଆଜି ଆମେ ସମସ୍ତେ ଖୁସି ମଧ୍ୟ ଇଏ କରୁଛୁ, କାହିଁକିନା ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ ନୂଆ ଶିକ୍ଷାନୀତି ଆରମ୍ଭ କରିଛନ୍ତି, ଯେଉଁଭଳି ଭାବେ ଗାଁ ଗାଁ ଧରିକି ଆମର ଇଂରାଜୀକରଣ ଚାଲିଥିଲା, ସେଥିରେ ହୁଏତ ଯବନିକା ପଡ଼ିବ। ବର୍ତ୍ତମାନ ଯେଉଁ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ। ମୁଁ ଏତିକି କହିବି, ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଭାରତୀୟ ଭାଷା ଅଭିଯାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଦେବି ଆମ ଭିତରେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ, ଭାଇ ଜେନା ମହୋଦୟଙ୍କୁ, ଡକ୍ଟର ଦେବ ମହୋଦୟଙ୍କୁ ଧନ୍ୟବାଦ। ନମସ୍କାର। ଚାଲ ଯିବା।